ଆମର ସ୍ୱାମୀ ମରିଗଲା, ସ୍ୱାମୀକୁ ମିଳୁଥିଲା ସେବରଟା, ଆଉ ମୋତେ ନାହିଁ। ସ୍ୱାମୀଙ୍କୁ ମିଳୁଥିଲା, ସ୍ୱାମୀଙ୍କର କ'ଣ ହେଲା ମାନେ ଦେହ ଖରାପ ହେଲା? ଦେହ ଖରାପ ହେଲା ବେଶୀ, ସେମିତି ରୋଗ ହେଲା ଆଉ 2-3 ବର୍ଷ ଆଉ ମରିଗଲା। ଏବେ ଘରେ କିଏ କିଏ ଅଛନ୍ତି? ନାଇଁ ମୁଁ ଜଣେ କରୁଛି। କେମିତି କେମିତି ବଞ୍ଚୁଛ? କେମିତି ବଞ୍ଚୁଛି ଏଇ ପତରାଣି ଯାଉଛି ଦିନେ ସେଠି ପାଉଛି କି ନାହିଁ, ଆଉ ସେଇଟା ଚାଉଳ କିଣିକରି ଖାଉଛି। ଚାଉଳ ପାଉନ? କାଢ଼ ଚାଉଳ ପାଉଛି। କାଢ଼ ଚାଉଳ ପାଉଛ? ଘରେ ପୁଅ ଝିଅ କେହି ନା? ତମର ଯଦି ରୋଗ, ତମକୁ ଯଦି ଜ୍ୱର ହେଲା କି କଣ ହେଲା, କେମିତି କଣ କରୁଛ? କେହି ତ ନାହାନ୍ତି? ଭତ୍ତା ପାଉନ? ମିଳୁଛି କି ନାହିଁ, କୋଉଦିନେ ମିଳୁ ନାହିଁ ସେଇଟା ଆଉ ମୂଲିଆ ପିଲା ଅଛି କି ମୂଲିଆ ଯିବା, ମୋତେ କିଏ ନେବେ ମୂଲିଆ ପିଲା? ଏ ଦାନ ରୁଆ ଚାଲିଲେ ସେଦିନ ବୁଟି ମିଶିଗଲେ ଆମର ଚନ୍ଦକୁଲରେ ଚାରିଟା ମି ଚଳୁଛେ, ସେଇଟା ଆଣିକି ଖାଉ। ଶୁଣୁଥିଲେ ମାଉସୀଙ୍କ କଥା ଶୁଣୁଥିଲେ, ସ୍ୱାମୀ ନାହାନ୍ତି, ସ୍ୱାମୀ ଚାଲି ଯାଇଛନ୍ତି, ଘରେ ପିଲା ଛୁଆ ନାହାନ୍ତି, ସନ୍ତାନ ନାହାନ୍ତି, ଆଉ ଆଜି ପର୍ଯ୍ୟନ୍ତ ନା ସେ ବିଧବା ଭତ୍ତା ପାଉଛନ୍ତି, ନା କୌଣସି ଭତ୍ତା ପାଉଛନ୍ତି, ନା ସରକାରୀ ସହାୟତା ପାଉଛନ୍ତି। ଆଉ ଯେତେବେଳେ ସେ ନିଜର କଥା କହୁଛନ୍ତି ସେତେବେଳେ ହିଁ ଆଖିରେ ତାଙ୍କର କୋହ ଭରି ଆସୁଛି। ତ ଏଇଠୁ ଅନ୍ତତଃ ସରକାର ବୁଝିଯିବା କଥା, ସରକାର କହୁଛନ୍ତି ଘରେ ଘରେ ପେନ୍ସନ୍ ପହଞ୍ଚିବ, ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି, ବହୁତ କଥା ସରକାର କହୁଛନ୍ତି। ଆଉ ଯଦି ଘରେ ଘରେ ଲୋକଙ୍କ ପାଖରେ ପେନ୍ସନ୍ ପହଞ୍ଚୁଛି ଆଉ ସେମାନେ ନ ଯାଆନ୍ତି, କୁଆଡ଼େ ଯିବା ପାଇଁ ଚାହୁଁନାହାନ୍ତି, ମାନେ ରାସ୍ତା ନାହିଁ, ଘାଟ ନାହିଁ, ବ୍ୟାଙ୍କରେ ଅସୁବିଧା ହେଉଛି ବୟସ୍କ ଲୋକଙ୍କ ପାଇଁ, ଏଇଟା ଗୋଟେ ବହୁତ ଭଲ କଥା। ଯଦି ସେଇ ଦିଗରୁ ଦେଖାଯାଏ ଲୋକଙ୍କ ଘରେ ଘରେ ପଇସା ପହଞ୍ଚୁଛି ଯେଉଁମାନେ ବୟସ୍କ ଲୋକ, କିନ୍ତୁ ଭଲ କଥା। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା ଚିତ୍ର ହେଉଛି କିଛି ଅଲଗା। ଆଜି ପର୍ଯ୍ୟନ୍ତ ମାଉସୀ ଭତ୍ତା ପାଇନାହାନ୍ତି। ତମ ନାଁ କ'ଣ ମାଉସୀ? ମାଉସୀଙ୍କ ନାଁ ହଉଛି ମାସେଲି ମାଝି। ଆଉ ମାଉସୀଙ୍କ କଥା ଦେଖୁଛନ୍ତି ଆଉ ଶୁଣୁଛନ୍ତି କି ଆଜି ପର୍ଯ୍ୟନ୍ତ ନା ସେ ଭତ୍ତା, ବିଧବା ଭତ୍ତା ପାଇଛନ୍ତି, 3 ବର୍ଷ ହେଲା ସ୍ୱାମୀ ଚାଲିଯାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ତାଙ୍କର ରୋଗ ଦୁଃଖ ହୁଏ କି କ'ଣ ହୁଏ, ଏ ସବୁ ଜିନିଷ ପାଇଁ ପର ଉପରେ ଆଶ୍ରା କରନ୍ତି। ଆଉ ଏ ପତ୍ର ହିଁ ତାଙ୍କର ବଞ୍ଚିବାର ଏକମାତ୍ର ମାଧ୍ୟମ ବା ରୋଜଗାରର ଏକମାତ୍ର ମାଧ୍ୟମ। ଆଉ ଏ ପତ୍ର ବିକିକି ହିଁ ସେ ପଇସା ରୋଜଗାର କରିଥାନ୍ତି।